ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମମାଟି ଆଜି ଅବହେଳିତ ଅବସ୍ଥା। ବୀରପୁତ୍ରଙ୍କ ଗାଁକୁ ମିଳୁନି ମୌଳିକ ସୁବିଧା। ପ୍ରତିଶ୍ରୁତି ସବୁ କାଗଜ କଲମରେ ସୀମିତ ରୁହେ। ସମ୍ବଲପୁର ଜିଲ୍ଲା ରିଙ୍ଗାଳି ଖିଙ୍ଗା ଗାଁକୁ ମିଳୁନି ମୌଳିକ ସୁବିଧା। ନେତା ମନ୍ତ୍ରୀମାନଙ୍କର କେବଳ ମନେ ପଡ଼େ ଜନ୍ମଦିନ ଜାନୁଆରୀ 23 ତାରିଖ ଏବଂ ଶ୍ରାଦ୍ଧ ବାର୍ଷିକରେ। ସମ୍ବଲପୁର ଜିଲ୍ଲା ପ୍ରଶାସନ ନା ନଜର ଦେଉଛନ୍ତି ନା ନେତା ମନ୍ତ୍ରୀ, ସମସ୍ତେ ପାଲଟି ଯାଇଛନ୍ତି ନିରବ। ସମସ୍ତେ ଖାଲି ଲୋକ ଦେଖାଣିଆ ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମଦିନରେ ଜନ୍ମପୀଠକୁ ଆସି ଲମ୍ବା ଚଉଡ଼ା ଭାଷଣ ଦେଇ ଚାଲିଯାଆନ୍ତି। ଆଉ ଲୋକେ ବର୍ଷ ତମାମ ଲାଲ ପାଣି ପିଇଥାନ୍ତି। ଆଉ ସବୁ ଦେଖି ନିରବ ରହେ ପ୍ରଶାସନ। ସେମାନେ ଏଇଟା କରିଦେମୁ, ସେ ରୋଡ଼ ବନେଇଦେମୁ, ଏ ପାଣି ସୁବିଧା କରିଦେମୁ, କଲୋନୀ କରିଦେମୁ, ଏସବୁ ଗୋଟେ ପ୍ରୋସେସ୍ ଦେଇଦେସନ୍। ଆଉ ସମସ୍ତେ ଚୁପ୍ ରହିଯାଏସନ୍, ପଡ଼ି ରହିଛୁ। ଦେଖ ପାଣିରେ କିନ୍ତୁ ଖାଇବାର ଅସୁବିଧା, ଏ ନଳକୂଆରେ ପାଣି ବାହାରବାରନି, ସେ ସପ୍ଲାଏ ପାଣି ଦିଅନ୍ତି, ସେ ପାଣିଟା ଲାଲ ପାଣି ଖାଲି ବାହାରୁଛି, ଆଉ ସେନ ଖୋଲି ଦିଅନ୍ତି, ସେ ଆମର ପଡ଼ାରେ ମୁଟେ ଆସବାରନି। ବୀରସିନ୍ଦ ସାର ଜାଗାରୁ ଆମେ ଆଉଁ, ଆମର ଇଠାନ୍ କେନ୍ତା ଲାଲ ପାଣି ଖରାପ ପାଣି ଆଉଛି, ଆମେ ପାଣି ଆମେ ଖାଉଛୁ। ଯାହା ଆଉଛନ୍ ନେତା ମନ୍ତ୍ରୀ ଆଣିଦେବୁ, ଭଲ ପାଣି ବସନ, ସଫା ପାଣି କେବେ ନି ଦେବୁ, ସବୁବେଳେ ପାଣି ଆଣିଦେବୁ ବୋଲଛନ୍, ଆଉ କେବେ ଏ ଭଲ ପାଣି କେହି ଦେବାର, ଆମେ ଏନ୍ତା ହିସାବରେ ଆମେ ଚଲୁଛୁ। ଯେତେ କହିଲେ ଶୁଣନ୍ତିନି, ଆଉ ପାଣି ଦେବୁ ପାଣି ଦେବୁ ବୋଲୁଛନ୍ ନେତା ମନ୍ତ୍ରୀ ସବୁବେଳେ ଆଉଛନ୍, ଆଉ ଯାହା କହିଲେ ସେ ଘୋଡ଼କଣ ଦେଇଦେମୁ ପାଣି ବୋଲୁଛନ୍, ଛୁଛା ଥିଲେ ଠକି ଦେଉଛନ୍, ଆମେ ଏନ୍ତା ପାଣି ଖାଇକରି ଆମର ଦିନ ଯାଉଛି। ଇଂରେଜମାନେ ଦିନେ ଏହି ମାଟିର ବୀରପୁତ୍ର ନାଁ ଶୁଣିଲେ ଡରୁଥିଲେ। ଯେଉଁ ବୀରପୁତ୍ର ଦେଶ ପାଇଁ କାମ କଲା ଏବଂ ଦେଶକୁ ସ୍ୱାଧୀନତା ଦେଲା, ତା ଗାଁ ତା ଜନ୍ମ ମାଟି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଲାଲଗଡ଼ରେ ଲାଲ ପାଣି ଲୋକେ ପିଉଛନ୍ତି ଛାଣି ଛାଣି, ହେଲେ ପ୍ରତିବର୍ଷ ମନେ ପଡ଼ନ୍ତି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ବାର୍ଷିକରେ ଏବଂ ଶ୍ରାଦ୍ଧ ବାର୍ଷିକରେ। ହେଲେ ନେତା ମନ୍ତ୍ରୀମାନେ ଦେଇଥିବା ପ୍ରତିଶ୍ରୁତି ପୂରଣ ହୁଏନି। ହେଲେ କେବେ ନେତା ମନ୍ତ୍ରୀମାନେ ଦେଇଥିବା ପ୍ରତିଶ୍ରୁତି କେବେ ଲୋକଙ୍କ ପାଖକୁ ପହଞ୍ଚୁଛି, ତାକୁ ହିଁ ଅପେକ୍ଷା। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।